ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସାରା ରାଜ୍ୟରେ ଚାଲିଛି ଧଳାହୀରା ଲୁଟ୍। ନଦୀ ଗର୍ଭରୁ ଲୁଟ୍ ହେଉଛି ବାଲି। ରାଜ୍ୟ ରାଜକୋଷରେ ଲାଗୁଛି ଚୁନ। ପ୍ରଶାସନ ବାଲି ମାଫିଆ ଓ ଠିକାଦାରଙ୍କ ତ୍ରିକୋଣୀୟ ମେଳି। ସ୍ପଷ୍ଟ ଦିବାଲୋକରେ ମାଫିଆ ଚଳାଇଛନ୍ତି ନିଜ ସାମ୍ରାଜ୍ୟ ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନରେ ବଜରପୁର ବାଲିଘାଟରେ ଚାଲିଛି ମାଫିଆଙ୍କ ରାଜ। ନିର୍ଦ୍ଧାରିତ ଲିଜ୍ ଏରିଆକୁ ବାଦ ଦେଇ ମାଫିଆ ନଦୀରୁ ବାଲି ଉଠାଇ ଚାଲିଛନ୍ତି। ନଦୀ ଭିତରେ ଜେସିବି ପୁରାଇ ଲୁଟ୍ କରୁଛନ୍ତି ବାଲି। ଦେଖନ୍ତୁ କିଭଳି ନଦୀରୁ ଜେସିବି ଲଗାଇ ଖୋଳା ଚାଲିଛି ବାଲି। ଜଳସ୍ତରରୁ 3 ମିଟର ତଳକୁ ହିଁ ବାଲି ଉଠାଣ ହୋଇପାରିବ ବୋଲି ଗାଇଡ୍ଲାଇନ୍ ରହିଥିବା ବେଳେ ଏଠାରେ ଯନ୍ତ୍ରାଂଶ ଲଗାଇ ଲୁଟ୍ ହେଉଛି ବାଲି। ଆଉ ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ବୁହା ଚାଲିଛି ବାଲି। ତହସିଲ ଅଫିସଠାରୁ କେଇ ମିଟର ଦୂରରେ ଏଭଳି ବେଆଇନ ବାଲି ଖନନ ଚାଲିଛି। ତ ବହୁତ ଦିନ ହେଇଗଲା ଜେସିବିରେ ଉଠାଉଛନ୍ତି, ଡମ୍ପରରେ ଲୋଡ୍ ହେଉଛି, କିନ୍ତୁ ସେଇ ଜେସିବି ଲାଗିବାରୁ ଆମେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ିଛୁ। ବର୍ତ୍ତମାନ ଗାଧୋଇ ପାରୁନୁ କି ଆମ ଛୁଆ ପିଲା ବି ଗାଧୋଇ ପାରୁନାହାନ୍ତି। ଅତଳା ବି ଦୁଇ ସାଇଡ୍ ଖସିଗଲାଇଁ, ସେଥିପାଇଁ ଆମେ କହୁଛେ ଏଇଟା କେମିତି ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଜେସିବି 3ଟା ଜେସିବି ନେଇଛି, ଏଠି 2ଟା ସେଠି ଉପରକୁ ଘାଟ ଗୋଟେ 3ଟା ଜେସିବି, ସେ ଜେସିବିରେ ଡମ୍ଫର ଲୋଡ୍ ଦେଉଛନ୍ତି। ନଦୀରେ ଆମ ଘାଟ ଆଗକୁ ଟିକେ ପୁଛି ଜେସିବି ମଝିରେ, ହଁ ବାଲି ମଝିରେ ଅଛି, ଏ ମାସେ 1.5 ମାସ ଖଣ୍ଡେ ହେଇଗଲାଣି। ନଦୀରେ କୂଳ ଖାଇଯାଉଛି, ଘର ସବୁ କାନ୍ଥ ଫାଟିଯାଉଛି, ସେ ନଦୀ ଗାତ କରିଦେଉଛି, କାନ୍ଥ ଗୁଡ଼ା ଫାଟିଯାଉଛି ଘରୁ ଟାଣି ନେଇକି। ଆଉ ଦ୍ୱିତୀୟତଃ ଇଏ ହେଉଛି, ଏ ରାସ୍ତା ଫାସ୍ତା ବି ଖରାପ କରିଦେଉଛି। ସାରା ଉତ୍ତର ଓଡ଼ିଶାରେ ମାତିଛନ୍ତି ବାଲି ମାଫିଆ। ନୀଳଗିରିରେ ବି ବେଧଡ଼କ ଲୁଟ୍ ହେଉଛି ବାଲି। ପ୍ରଶାସନ ମାଫିଆଙ୍କ ମିଲି ଭଗତରେ ଲୁଟ୍ ହେଉଛି ରାଜସ୍ୱ। ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ସୋନ ନଦୀର ସିଙ୍ଗିରି, କାଠପାଳ, କୋହ୍ଲାପାଳ, ନରସିଂହପୁର, ବଇଞ୍ଚା ଓ ମାଟିଆଳି ଆଦି ସ୍ଥାନରୁ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ଲୁଟ୍ ହେଉଛି ବାଲି। କେବଳ ନୀଳଗିରି ନୁହେଁ, ଜଳେଶ୍ୱର ବସ୍ତା, ସ୍ୱର, ଖଇରା ସବୁଠି ସମାନ ସ୍ଥିତି। ବାଲି ଉଠାଣ ହେଉଛି, ଏଥିପାଇଁ ଆମେ ସରକାରଙ୍କୁ ଆଉ ଥରେ ସବ୍ କଲେକ୍ଟରଙ୍କୁ ମୁଖ୍ୟତଃ ଆମେ ଅନୁରୋଧ କରୁଛୁ, ଆର ଯଥାଶୀଘ୍ର ଯେଉଁମାନେ ଏ ବାବଦରେ କାର୍ଯ୍ୟକଳାପ ଗୁଣ୍ଡାରାଜ କରୁଛନ୍ତି, ମନଇଚ୍ଛା ବାଲି ଉଠାଉଛନ୍ତି, ପ୍ରଶାସନ ସଜାଗ ହେଉ, ଏତଦ୍ ବ୍ୟତୀତ ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ଆମର ଏତିକି ଦାବି। ଏ ଦୁର୍ନୀତିକୁ ରୁକା ନଯାଏ ନିଶ୍ଚିତ ଭାବରେ ନୀଳଗିରିର ଗଡ଼ଜାତ ଅଞ୍ଚଳର ନୀଳଗିରିର ଜନସାଧାରଣ ନିଶ୍ଚିତ ବିକ୍ଷୋଭ ଆରମ୍ଭ କରିବେ, ରାସ୍ତାଘାଟ ସବୁ ବନ୍ଦ ହେବ ଏବଂ ଯେକୌଣସି ଦୁର୍ନୀତି ରୁକିବା ପାଇଁ ଯେକୌଣସି ଷ୍ଟେପ୍ ଆବଶ୍ୟକ ନିଆଯିବ। ଆଉ ସାରା ରାଜ୍ୟରେ ମାତିଛନ୍ତି ବାଲି ମାଫିଆ। ନଦୀ ଗର୍ଭରୁ ବେଆଇନ ଭାବେ ଲୁଟ୍ ହେଉଛି ଧଳାହୀରା। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ଏପରିକି ରାଜ୍ୟ ବାହାରକୁ ଚାଲାଣ ହେଉଛି ବାଲି। କାହିଁକି ଚୁପ୍ ବସିଛି ପ୍ରଶାସନ? କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ବାଲି ମାଫିଆ ଲୋକଙ୍କୁ ଆକ୍ରମଣ କଲେ ବି କାହିଁକି ପଦକ୍ଷେପ ନେଉନାହିଁ ପୋଲିସ? କିଏ ଦେଉଛି ବାଲି ମାଫିଆଙ୍କୁ ସୁରକ୍ଷା? ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଞ୍ଚନୀ ଓ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।